ଆଜି ଶୁଣିବା ଡକ୍ଟର ମାୟାଧର ମାନସିଂଙ୍କ ଭ୍ରମଣ କାହାଣୀ ପଶ୍ଚିମ ପଥିକର ଚତୁର୍ଥ ଭାଗ ପୋର୍ଟ ସୟେଦ ଭୂମଧ୍ୟ ସାଗର ମେସିନା ପ୍ରଣାଳୀ ସେପ୍ଟେମ୍ବର 8 ତାରିଖ ସକାଳେ ପୋର୍ଟ ସୟେଦରେ ପହଞ୍ଚିଲେ ସମଗ୍ର ପୋର୍ଟ ସୟେଦ ବେଳାଭୂମି ନଗର ସୀମା ପାଖାପାଖି ଥିଲା ଜାହାଜ 200 ମିଟର ତଫାତରେ ଥିଲେ ପ୍ରାତଃ କୃତ୍ୟ ସାରି ସହର ବୁଲିବାକୁ ଗଲେ ଲେଖକ ଜାହାଜରୁ ସହର ଓ ସହରରୁ ଜାହାଜ ଯିବା ଆସିବା ଅନାୟାସ ଥିଲା ପ୍ରଥମ ଥର ଗଳ୍ପ ସହରର କେତେଟା ରାସ୍ତା ଘୁରି ଆସିଲୁ ଫେରିଆସି ସମୁଦ୍ରର ଗାନ୍ଥିନୀ ବନ୍ଧା ବେଳା ଧାରେ ଧାରେ ଯାଇ ଶେଷ ପ୍ରାନ୍ତରେ ଅବସ୍ଥିତ ଲେସେପ୍ସ ସ୍ମୃତିସ୍ତମ୍ଭ ନିକଟରେ ପହଞ୍ଚିଲୁ ଏହି ଲେସେପ୍ସ ଫରାସୀ ଇଞ୍ଜିନିୟର ଓ ୟାଙ୍କର ତତ୍ତ୍ୱାବଧାନରେ ସୁଏଜ୍ କେନାଲ ଖୋଳା ହୋଇଥିଲା ତାଙ୍କରି ସ୍ମୃତିର ଯୋଗ୍ୟ ପୂଜା ଲାଗି ଏସିଆ ଓ ୟୁରୋପର ଏହି ଦୋସନ୍ଧିରେ ଏବଂ ସୁଏଜ୍ ନାଳର ମୁଣ୍ଡ ଉପରେ ତାଙ୍କର ଏହି ବିରାଟ ପ୍ରତିମୂର୍ତ୍ତି ଠିଆ କରାଯାଇଛି ପ୍ରତିମୂର୍ତ୍ତିରେ ଲେସେପ୍ସଙ୍କର ଡାହାଣ ହାତ ଏସିଆ ଆଡ଼କୁ ଲମ୍ବିତ ହୋଇ ୟୁରୋପବାସୀମାନଙ୍କୁ ପ୍ରାଚ୍ୟ ଭୂମିକୁ ବାଟ ଦେଖାଇ ଦେଉଛି କିନ୍ତୁ ମୋର ମନେ ହେଲା ଲେସେପ୍ସ ଯେଉଁ ବାଟ ଦେଖାଉଛନ୍ତି ସେ ବାଟ ପାଣ୍ଡୁର ଓ କୃଷ୍ଣ ଜାତିମାନଙ୍କର ଅଶ୍ରୁ ରକ୍ତ ହାହାକାରରେ ଉତ୍ତପ୍ତ ଏ ବାଟ କଟା ନ ହୋଇଥିଲେ ସ୍ୱାଧୀନ ଆବିସିନିଆ ଇଟାଲୀର ତରଳ ଅଗ୍ନି ଓ ବିଷବାଷ୍ପରେ ପୋଡ଼ି ହୋଇ ମରିନଥାନ୍ତା ୟୁରୋପ ଏକ ପ୍ରକାଣ୍ଡ ସ୍ପଞ୍ଜ ଆଇରନ୍ ପରି ସମଗ୍ର ପୃଥିବୀର ଜୀବନରସ ଟାଣି ଟାଣି ନିଜକୁ ଏତେ ମୋଟା କରିବାରେ ଏହି ବାଟ ପ୍ରଧାନ ନାଡ଼ିର କାର୍ଯ୍ୟ କରିଛି ଏବେ ବାଟ ପ୍ରାଚ୍ୟ ଓ ପାଶ୍ଚାତ୍ୟର ମିଳନର ସୁବିଧା କରିଛି ବୋଲି କହିବା ଡାହା ମିଛ ସଙ୍ଗେ ସମାନ ବାଘ ଛେଳି ହରିଣକୁ ନିଜର ନଖାଲିଙ୍ଗନ ଦେଲେ ସେଇଟାକୁ ଯଦି ସେମାନଙ୍କର ମିଳନ କୁହାଯିବ ତେବେ ସେହି ଅର୍ଥରେ ସୁଏଜ୍ ନାଳ କାଟି ଲେସେପ୍ସ ୟୁରୋପ ଓ ପ୍ରାଚ୍ୟ ଭୂଖଣ୍ଡର ମିଳନ ଘଟାଇଛନ୍ତି ଏଠାର ଲୋକେ ଏ ଦେଶକୁ ମିସର କହନ୍ତି ଆମେ ଇଣ୍ଡିଆକୁ ଭାରତବର୍ଷ କହିଲା ଭଳି ଆଫ୍ରିକାରେ ଥିବାରୁ ଆମମାନଙ୍କ ମଧ୍ୟରୁ ଅନେକଙ୍କର ଧାରଣା ଯେ ମିସର ଜାତି ବୋଧହୁଏ କୃଷ୍ଣକାୟ ପୋର୍ଟ ସୟେଦରେ ରାସ୍ତାମାନଙ୍କରେ ବୁଲିଲା ବେଳେ ଏହି ଧାରଣା ଯେ ମନରୁ ଖସିଗଲା ତାହା ନୁହେଁ ତା ସ୍ଥାନରେ ସୁଖକର ଆଶ୍ଚର୍ଯ୍ୟ ଭାବ ରଖିଦେଇଗଲା ଆଫ୍ରିକାର ଉତ୍ତର ସୀମାନ୍ତ ଭୂମଧ୍ୟ ସାଗର ନିକଟରେ ଥିବାରୁ ଏହି ଭୂଭାଗ ଭୂମଧ୍ୟ ସାଗରୀୟ ଜଳବାୟୁ ପାଏ ଫଳରେ ଏହି ସମଗ୍ର ଅଞ୍ଚଳରେ ପ୍ରକୃତି ପରି ମନୁଷ୍ୟ ମଧ୍ୟ ପରମ ରୂପ ସମ୍ପନ୍ନ ମିସରୀ ପୁରୁଷ ଓ ନାରୀ ଏହି ସୌଭାଗ୍ୟର ଦାୟଦ ୟୁରୋପୀୟମାନଙ୍କର ଚମଡ଼ା ପରି ଏମାନଙ୍କର ଚର୍ମ ସେତା ନୁହେଁ ୟୁରୋପ ଓ ଏସିଆର ମଧୁର ମିଶ୍ରଣ ରୂପେ ଏମାନେ ମନୋହର ଚମ୍ପକ ଗୌରବର୍ଣ୍ଣ ପାଇଛନ୍ତି କୌଣସି କୌଣସି ମିଶ୍ରବାସୀର କେଶ ଜାଲ କାଞ୍ଚନପ୍ରଭ ଓ ଆଖି ଆକାଶ ପରି ନୀଳ ଅନେକ ମିଶରୀ ପୁରୁଷ ନାରୀ ଆଧୁନିକ ହେବାରୁ ୟୁରୋପୀୟ ପୋଷାକ ଗ୍ରହଣ କରିଛନ୍ତି ସେ ପୋଷାକରେ ମିଶରୀକୁ ୟୁରୋପୀୟ ବୋଲି ଭ୍ରମ ହେବା ସ୍ୱାଭାବିକ ଏଡ଼ିନବରାରେ ଜଣେ ମିଶରୀ ଛାତ୍ର ମୋତେ ତାଙ୍କ ମଟରରେ ସ୍ଥାନ ଦେଇଥିଲେ ପ୍ରଥମେ ମୁଁ ତାଙ୍କୁ ଇଂରେଜ ବୋଲି ଭାବିଥିଲି କେବଳ କଥାବାର୍ତ୍ତାରେ ଜାଣିଲି ଯେ ସେ ମିଶରୀ ମୁଁ ଏଯାଏଁ ମିଶରୀମାନଙ୍କର ଅଙ୍ଗର ମଧୁରତା ଅନ୍ୟତ୍ର ଦେଖିନାହିଁ କେଶଜାଲ ରୁମାଲରେ ଆଚ୍ଛାଦନ କରି କାଞ୍ଚନପ୍ରଭ ଯୁଗ୍ମବେଣୀକୁ ବକ୍ଷରେ ଦୋଳାୟିତ କରି ଏମାନଙ୍କୁ ଯିବା ଆସିବାର ଦେଖି ଦେଖି ମୁଁ ଆରବ୍ୟ ରଜନୀର ରୂପପୁରୀକୁ ଚାଲିଯାଇଥିଲି ଦିନ 12ଟାରେ ଜାହାଜ ପୋର୍ଟ ସୟେଦ ଛାଡ଼ିଲା ଭୂମଧ୍ୟ ସାଗର ଭିତର ଦେଇ ଗତି କଲା ଜାହାଜ ୟୁରୋପର ସୀମା ଭିତରେ ପହଞ୍ଚିଥିଲେ ପରବର୍ତ୍ତୀ ବନ୍ଦର ନେପ୍ଲସ 4 ଦିନର ବାଟ ପ୍ରଥମ ଦିନ ପରେ ଭୂମଧ୍ୟ ସାଗର ଘୋର ନୀଳବର୍ଣ୍ଣ ପାଲଟିଲା ଚତୁଃପାର୍ଶ୍ୱର ଶୋଭା ଦର୍ଶନ କଲେ ଏହି ଭିତରେ ଜଣେ ଜର୍ମାନ ଛାତ୍ର ଲେଖକଙ୍କର ଭେଟ ହେଲା ବେରିବେରି ରୋଗ ସମ୍ବନ୍ଧରେ ଅନୁସନ୍ଧାନ କରିବାକୁ ସେ ଯାହା ଯାଇଥିଲେ ବଡ଼ ସୁନ୍ଦର ତରୁଣ ଜର୍ମାନୀମାନଙ୍କର ଜୀବନଶୈଳୀ ସାମାଜିକ ସମସ୍ୟା ଇତ୍ୟାଦି ଲେଖକ ପଚାରି ବୁଝିଥିଲେ ଇଟାଲୀର ପଶ୍ଚିମ କୂଳ ଦେଇ କ୍ରମେ ଜାହାଜ ଯାତ୍ରା କରୁଥିଲା ଦୃଶ୍ୟ ମନୋରମ ଥିଲା ନେପଲ୍ସ 1937 ସେପ୍ଟେମ୍ବର ପ୍ରତ୍ୟୁଷରୁ ଜାହାଜ ନେପଲ୍ସର ପ୍ରସିଦ୍ଧ ଓ ରମଣୀୟ ଉପସାଗରରେ ପ୍ରବେଶ କରିଥିଲା ଇଟାଲୀମାନେ କହନ୍ତି ନେପଲ୍ସ ଦେଖି ମର ଅର୍ଥାତ୍ ନେପଲ୍ସ ନଗରର ସୁଷମା ଯେ ନ ଦେଖି ମରିଛି ତାର ଜୀବନ ଅପୂର୍ଣ୍ଣ ପ୍ରକୃତରେ ନେପଲ୍ସ ନୟନାଭିରାମ କିନ୍ତୁ ତାକୁ ନ ଦେଖିଲେ ଜୀବନ ଅପୂର୍ଣ୍ଣ ହେବ ବା ମରିବା ପୂର୍ବରୁ ପ୍ରତ୍ୟେକ ଓଡ଼ିଆ ବା ଭାରତବର୍ଷୀୟକୁ ତାକୁ ଦେଖି ଆସିବା ଯେ ନିହାତି ଦରକାର
ଏକଥା ମୁଁ କହିପାରୁନାହିଁ। ଭୂମଧ୍ୟ ସାଗରର ସୁନୀଳ ନିରାସ୍ତରଣ ଧାରରୁ ଅଳ୍ପଚ୍ଚ ନୀଳାଚଳର ଅର୍ଦ୍ଧଚନ୍ଦ୍ର ବିସ୍ତାର ଓ ସେହି ପର୍ବତର ନୀଳ ଗାତ୍ରରେ ଶୁଭ୍ର ଆବାସମାଳର ନକ୍ଷତ୍ରୀୟମାନ ବିକାଶ ନେପଲ୍ସକୁ ନୟନ ପ୍ରୀତିକର କରେ ନିଶ୍ଚୟ। ଏବଂ ଏହି ମନୋରମ ଚିତ୍ରର ପିଠିକା ସ୍ୱରୂପ ଅଦୂର ଚକ୍ରବାଳ ଉପରେ ବିସୁବିୟସ ମେଘ ଦୂର ଧୂମୋଦ୍ଗାରୀ ପିରାମିଡ୍ ସମସ୍ତ ଦୃଶ୍ୟକୁ ରୁଦ୍ରକାନ୍ତ କରି ରଖେ। ପ୍ରକୃତି ଓ ମନୁଷ୍ୟ ଉଭୟର ହାତବାଜି ନେପଲ୍ସରେ ଯେଉଁ ସୌନ୍ଦର୍ଯ୍ୟର ବିକାଶ ଘଟିଛି ତାହା ୟୁରୋପର ବହୁ ଦେଶର କବି ଓ ଶିଳ୍ପୀଙ୍କୁ ମୁଗ୍ଧ କରିଛି। ଇଂରେଜ କବି ସେଲିଙ୍କର କେତୋଟି ପ୍ରସିଦ୍ଧ କବିତା ଏହି ନେପଲ୍ସ ଉପସାଗର କୂଳରେ ରଚିତ। ନେପଲ୍ସର ଅଦୂରରେ ବିସୁବିୟସ ଓ ତାର ପାଦଦେଶରେ ପମ୍ପିଆଇ ସହରର ଭୁବନ ବିଖ୍ୟାତ ଧ୍ୱଂସାବଶେଷ। ଆମମାନଙ୍କ ମଧ୍ୟରୁ କେତେକ ପମ୍ପିଆଇ ଦେଖିବାକୁ ଓ କେତେକ ନେପଲ୍ସ ଦେଖିବାକୁ ବାହାରିଲେ। ମୁଁ ଶେଷ ଦଳରେ ରହିଲି କାରଣ ପମ୍ପିଆଇ ଗଲେ ମୋର ସ୍ୱଳ୍ପ ପୁଞ୍ଜିରୁ ବିଶେଷ ଭାବରେ କିଛି ଖତମ ହୋଇଯିବ ବୋଲି ମୋର ଭୟ ହେଲା ଓ ମୃତ ସହର ପରିବର୍ତ୍ତେ ଜୀବନ୍ତ ସହର ନ ଦେଖିବି କାହିଁକି ବୋଲି ନିଜକୁ ପଚାରିଲି ଏବଂ ଭାବିଲି ଘରକୁ ଫେରିଲା ବେଳେ ଏଇ ବାଟରେ ଆସି ହୁଏତ ବିସୁବିୟସ ଓ ପମ୍ପିଆଇ ଦେଖିଆସିବି। କିନ୍ତୁ ଫେରିଲା ବେଳେ ସେ ବାଟେ ଆସିପାରିଲି ନାହିଁ। ମୋର ୟୁରୋପ ପ୍ରବାସ ଭିତରେ କେତୋଟି ଅନୁତାପନୀୟ ଘଟଣା ଭିତରୁ ଇଏ ଗୋଟିଏ, କାରଣ ରୋମିଓ ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ ନିଜ ଆଖିରେ ଦେଖିବାର ବାସନା ମୋର ବହୁତ ଦିନରୁ ଥିଲା। ମିଲାନ, ଫ୍ଲୋରେନ୍ସ ଓ ରୋମ୍ ପ୍ରଭୃତି ଇଟାଲୀୟ ସହରମାନଙ୍କରେ ଥରେ ବୁଲି ଆସିଥିଲେ ସେ ବାସନା ମୋର ପୁରୀ ଯାଇଥାନ୍ତା, କିନ୍ତୁ ଅଳ୍ପ ପୁଞ୍ଜି ଯୋଗୁଁ ଫେରିଲା ବେଳେ ତାହା ସମ୍ଭବ ହେଲା ନାହିଁ। ଅଥଚ ନେପଲ୍ସରୁ ପମ୍ପିଆଇ ଯାଇଥିଲେ କିଛି ହେଲେ ଅନ୍ତତଃ ଦେଖି ଆସିଥାନ୍ତି, ତାହା ବି ହେଲା ନାହିଁ। ଅଳ୍ପ ପୁଞ୍ଜିର ଭୟ ଓ ଭ୍ରମ ଦରିଦ୍ର ହିଁ ଜାଣେ। ଚମନଲାଲ ସହିତ ଲେଖକ ନେପଲ୍ସ ବେଳାଭୂମି ସହର ବୁଲିଲେ। ଲେଖକ ଲେଖିଛନ୍ତି, ମ୍ୟୁଜିୟମର ଫାଟକ ନିକଟରେ ଗୋଟିଏ ଇଟାଲିଆନ ଭଦ୍ରଲୋକ ସଙ୍ଗେ ପରିଚୟ ହେଲା। ସେ ଭଙ୍ଗା ଭଙ୍ଗା ଇଂରେଜୀ କହିପାରେ, ମ୍ୟୁଜିୟମର ପଣ୍ଡା ଆଦୌ ଇଂରାଜୀ ଜାଣେ ନାହିଁ, ତେଣୁ ଏ ଭଦ୍ରଲୋକଟି କିଛି କାମରେ ଆସିଲେ। ମ୍ୟୁଜିୟମଟି ଛୋଟ କିନ୍ତୁ କେତେଗୁଡ଼ିଏ ଦେଖିବାର ଜିନିଷ ଅଛି। ବୋର୍ବଂ ରାଜାମାନଙ୍କର ସ୍ୱର୍ଣ୍ଣଚ୍ଛେଦ, ଅଶ୍ୱ ଶକଟ, ହାତୀଦାନ୍ତ ଓ ସୁନାର ନୌକା କୌତୁହଳଜନକ ଅପୂରକ। ଏସବୁ ଛଡ଼ା ଷୋଡ଼ଶ ଶତାବ୍ଦୀର କେତେକ ଅପ୍ରସିଦ୍ଧ ଇଟାଲୀୟ ଶିଳ୍ପୀମାନଙ୍କର ବିଗ୍ରହାଦି ରହିଛି, କିନ୍ତୁ ଏସବୁ ବିଭବ ମଧ୍ୟରେ ଗୋଟିଏ ଛିଣ୍ଡା ଲାଲ କୁର୍ତ୍ତା ଓ ଟୋପି ମଧ୍ୟ ଯତ୍ନରେ ରଖାହୋଇଛି। ସେ କାହାର? ଗାରିବାଲ୍ଡି ଓ ତାଙ୍କର ଲାଲ କୁର୍ତ୍ତିମାନଙ୍କର ରୋମାଞ୍ଚକର କାହାଣୀ ଅଛି ଯାହାକି ବିଶ୍ୱବିଦିତ। ଯେଉଁମାନେ ଜାଣନ୍ତି ନାହିଁ ସେମାନଙ୍କର ଏହି କଥା ପଢ଼ି ରଖିବା ଉଚିତ। ତେବେ ଏହି କୁର୍ତ୍ତା ଗାରିବାଲ୍ଡିଙ୍କର ନୁହେଁ, ତାହା ତାଙ୍କର ଏକ ଅନୁଗାମୀ ସାଧାରଣ ଲାଲ କୁର୍ତ୍ତି ସୈନିକର। ଯେଉଁ ଜାତି ଜଣେ ସାଧାରଣ ସୈନିକର ସ୍ମୃତିକୁ ଏ ପୂଜା ଦେଇପାରେ ତାର ଚରଣରେ ଦାସତ୍ୱ ଶୃଙ୍ଖଳା ବାନ୍ଧିଦେବାର ଆଶଙ୍କା କମ୍। ଆମ ଦେଶରେ ବୀରର ପୂଜା କାହିଁ? ଜୟୀରାଜଗୁରୁ ଓ ଜଗବନ୍ଧୁ ବିଦ୍ୟାଧରଙ୍କର ଇତିହାସ ଓଡ଼ିଆର, ସେଥିପାଇଁ ଏଯାଏ ମଧ୍ୟ ଲେଖା ହୋଇପାରିନାହିଁ। ତେବେ ପରିତାପର କଥା ଏହି ଯେ ଯେଉଁ ଇଟାଲୀ ଗାରିବାଲ୍ଡିଙ୍କର ବୀରତ୍ୱ ଓ ମାର୍ସିନ୍ଙ୍କର ସ୍ୱପ୍ନ ଦେଇ ତାର ସ୍ୱାଧୀନତା ଅଷ୍ଟ୍ରିୟ ଅତ୍ୟାଚାରରୁ ଲାଭ କରିଥିଲା, ସେହି ଇଟାଲୀ ମୁସୋଲିନ ପରି ନରପିଶାଚ ଦ୍ୱାରା ନିୟନ୍ତ୍ରିତ ହୋଇ ଆବିସିନିଆ ଓ ଆଲବାନିଆ ପ୍ରଭୃତି ନିରପରାଧ ଏବଂ ସ୍ୱାଧୀନ ଦେଶମାନଙ୍କର ରକ୍ତରେ ନିଜର ହାତକୁ କଳୁଷିତ କରିଛି। ଦାନ୍ତେ ମୂର୍ତ୍ତି ଦେଖିସାରି ଗୋଟିଏ ରାସ୍ତାର ପଦପଥରେ ମୋତେ ଇଟାଲୀର ପଣ୍ଡାକୁ ପ୍ରାୟ ଘଣ୍ଟାଏ ଖଣ୍ଡେ ଖାଲି ଅପେକ୍ଷା କରିବାକୁ ପଡ଼ିଲା, କାରଣ ଚମନଲାଲ ଗ୍ୟାଙ୍ଗକୁ ନେଇ ଜାହାଜରେ ଛାଡ଼ି ପୁଣି ଆମ ନିକଟକୁ ଫେରିଆସିବାକୁ ହେଲା। ସେ ଫେରିଲା ବେଳକୁ ଦିନ 12 କି ଗୋଟାଏ, କ୍ଳାନ୍ତି ଓ କ୍ଷୁଧାରେ ଦେହ ଦୁର୍ବଳ, ତେଣୁ ଗୋଟିଏ ହୋଟେଲର ଅନୁସନ୍ଧାନରେ ବାହାରିଲୁ। ଗୋଟିଏ ଛୋଟ କାଫେରେ ଗ୍ଲାସ୍ ଦୁଧ ଓ କେତେ ଖଣ୍ଡ ପିଠା ଖାଇଲୁ। ଛୋଟ ଗ୍ଲାସେ ଦୁଧର ମୂଲ୍ୟ ଭାରତୀୟ ମୁଦ୍ରାରେ ପ୍ରାୟ 3 ଅଣା। ୟୁରୋପର ଏହି ପ୍ରଥମ ସହରରୁ ୟୁରୋପୀୟ ଜୀବନର ମହାର୍ଗତା କ୍ରମେ ବୁଝିଲି। ଏହି କାଫେରେ କିନ୍ତୁ ଆଉ ଗୋଟିଏ ମଜା ଘଟଣା ଘଟିଲା। ଆମର ପଣ୍ଡାଟି କାଫେ କର୍ତ୍ତୀଙ୍କ ସଙ୍ଗେ ସଲା କରି ତାର କଫି ପାନର ଖର୍ଚ୍ଚଟା ଆମଠୁ ଉଠାଇବାର ବନ୍ଦୋବସ୍ତ କରିଥିଲା। ତା ଛଡ଼ା ୟୁରୋପୀୟ ହୋଟେଲମାନଙ୍କର ଖାଦ୍ୟ ପାନୀୟ ପାଇଁ ଉଚିତ ମୂଲ୍ୟ ଛଡ଼ା ପରିବେଷଣ ପାଇଁ ମଧ୍ୟ କିଛି ମୂଲ୍ୟ ନିଆଯାଏ। ଏହି ଟିପ୍ ଦାନ ଫ୍ରାନ୍ସ ରାଜ୍ୟର କାନୁନ ଖାଦ୍ୟ ମୂଲ୍ୟର 10%। ମୁଁ ଜାଣେନା ଇଟାଲୀରେ ତାହା କାନୁନ ହୋଇଛି କି ନାହିଁ, ତେବେ ପ୍ରଥା ତ ନିଶ୍ଚୟ।
କିନ୍ତୁ ବ୍ୟବସାୟୀ ଚମନଲାଲ ପଇସା ଦେଲାବେଳେ ଏସବୁ ନ ଦେବା ପାଇଁ ଏକାବେଳକେ ନଛୋଡ଼ ବନ୍ଧା। ଛୋଟ ଧରଣର ଏକ କଳିତ କ୍ରାଳ ବି ହେଲା। ଶେଷରେ ଚମନଲାଲ ରାସ୍ତାକୁ ଯାଇ ଗୋଟିଏ କଟୁଆଳକୁ ଡାକି ଆଣିବାରୁ ଆମମାନଙ୍କର ଟଣା ଭିଡ଼ା ବନ୍ଦ ହେଲା। ଆମେ 9 ଲିରା ପରିବର୍ତ୍ତେ 7 ଲିରା ଦେଇ ଆସିଲୁ। ୟୁରୋପ ପ୍ରବାସର ପ୍ରଥମ କେତେ ଘଣ୍ଟା ଭିତରେ ଏ ଅଭିଜ୍ଞତା ବେଶ କୌତୁହଳ ବୋଧ ହେଉଥାଏ। ତା ଛଡ଼ା କାଫେରୁ ବାହାରିଲା ବେଳେ ମୁଁ ଚମନଲାଲର ବିଷୟ ବୃଦ୍ଧି କଥା ଭାବୁଥାଏ। ଶ୍ରୋତାବନ୍ଧୁ, ଏଇଠି ରଖୁଛୁ ଡକ୍ଟର ମାୟାଧର ମାନସିଂଙ୍କର ଭ୍ରମଣ କାହାଣୀ ପଶ୍ଚିମ ପଥିକର 4ର୍ଥ ଭାଗ। ଏହାର ପରବର୍ତ୍ତୀ ଭାଗ ପରବର୍ତ୍ତୀ ଅଧ୍ୟାୟରେ ଶୁଣିପାରିବେ। ଆପଣମାନେ ଆମର ଚ୍ୟାନେଲରେ ଯଦି ନୂଆ ତେବେ ଏହାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।